ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲାମାନେ ହୁଅନ୍ତୁ, ଯଦି କଥା ନ ଶୁଣୁଛନ୍ତି, ଆମ ବାପା ମା ମାନଙ୍କର ମନ କ'ଣ ଅସ୍ଥିର ରହୁଛି, ଆମେ ବି ଅସ୍ଥିର ହେଇଯାଉଛେ। ପିଲାମାନଙ୍କର ଅସ୍ଥିରତା ଦେଖିକି, ଦୁଷ୍ଟାମି ଦେଖିକି ଆମେ ଟେନସନ୍ ହେଇଯାଉଛେ ନା। ତେଣୁକରି ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ପ୍ରତିକାର ଜାଣିବା, ପିଲାମାନେ କିପରି ଷ୍ଟେବିଲିଟି ରହିବେ ଆଉ ସେମାନଙ୍କର କେମିତି ପାଠ ପଢ଼ାରେ ମନ ଲାଗିବ। ବିଜନେସ୍ ଯିଏ କରୁଥିବେ, ବିଜନେସ୍ ମାନେ ସେମାନେ କରିବେ, ଚାକିରି ଲାଇନରେ ଯିବେ, ମାଇଣ୍ଡଟା ସ୍ଥିର ରହିବ। ସୁନ୍ଦର ପ୍ରତିକାର, ପ୍ରତିକାରଟି ବହୁତ ଛୋଟ ଆଉ ସରଳ ମଧ୍ୟ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତେବେ ପ୍ରତିକାରଟି କ'ଣ? ବୁଧବାର ଦିନ ଶ୍ରୀ ଗଣେଶଙ୍କ ଉପରେ ଆମେ ଏହି ପ୍ରତିକାରଟି କରିବା। ପ୍ରଭୁ ଶ୍ରୀ ଗଣେଶ ଅଗ୍ରପୂଜ୍ୟ। ସବୁ ପୂଜାରେ ଆମେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଆମେ ପୂଜା କରୁଛେ ନା, ସେମିତି ବୁଧବାର ଦିନ ଗଣେଶଙ୍କ ବାର ହେଲା ବୁଧବାର। ତେଣୁକରି 21ଟା ଦୁବ ନେଇଯିବେ। 21ଟା ଦୁବକୁ ଆମେ ଯେମିତି ପ୍ରତିଦିନ ସକାଳୁ ଉଠିକି ନିତ୍ୟ ପୂଜା ସାରୁଛେ, ପ୍ରତିଦିନର ପୂଜା, ସୂର୍ଯ୍ୟ ପୂଜା, ଚଉରା ପୂଜା, ଘର ଠାକୁରଙ୍କ ପୂଜା ସରିବା ପରେ ଆମେ କ'ଣ କରିବା? ଗଣେଶଙ୍କୁ ସେଇ ପୂଜା ଟାଇମରେ ହିଁ, ଯେଉଁ ଟାଇମରେ ଆମେ ପୂଜା କରୁଥିବା ବୁଧବାର ଦିନ, ସେଇ ଟାଇମରେ 21ଟି ଦୁବ ନେଇଯିବେ। ସେଇ ଦୁବର ଟିକେ ଲମ୍ବାଳିଆ ଦୁବଟେ ନେଇକି ତାକୁ ଗଣ୍ଠି ପକେଇଦେବେ। ଯଦି ନ ହେଇପାରୁଛି, ସୂତାରେ ବି ଗଣ୍ଠି ପକେଇଦେବେ। 21ଟା ଦୁବକୁ ପକେଇ ସାରିବା ପରେ ପ୍ରଭୁ ଶ୍ରୀ ଗଣେଶଙ୍କ ମସ୍ତକରେ ହଉ କି ପାଦ ତଳେ ଥୋଇଦେବେ ସେଇ ଦୁବଟି। କ'ଣ ପାଇଁ, କେମିତି ଥୋଇବେ? ସେଇଟା ଥୋଇଲା ଆସି ଦୀପଟି ଜଳେଇବେ, ଗୋଟେ ଗୁଆ ଘିଅର ଦୀପ ଜଳେଇବେ। ଶ୍ରୀ ଗଣେଶଙ୍କ ପାଖରେ ପ୍ରାର୍ଥନା କରିବେ, ଯାହାର ଯାହା ମନସ୍କାମନା ଅଛି। କାହା ଛୁଆ ପାଠ ପଢୁନି, କାହା ଛୁଆ ଦୁଷ୍ଟ ହଉଛନ୍ତି, କିଏ କଥା ମାନୁନାହାନ୍ତି, କିଏ ଯଦି ଖରାପ ସଙ୍ଗତରେ ରହିଯାଇଛନ୍ତି, ଏସବୁ ଯାହା ବି ହଉ ମନସ୍କାମନା କରିବେ ଛୁଆମାନଙ୍କ ପାଇଁ ମା ମାନେ। କରିକି ସେ ଦୁବଟାକୁ ରଖିଦେବେ। ଦୁବଟାକୁ ରଖିଦେବେ, ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦୁବଟା ଥିବ ସେମିତି ଗଣେଶଙ୍କ ପାଖରେ। ମନସ୍କାମନା କରିକି ଗଣେଶଙ୍କର ସ୍ତୋତ୍ର ମନ୍ତ୍ର ଯାହା ଜାଣିଛନ୍ତି ସେଟା ପାଠ କରିବେ। ସେମିତି କିଛି ପର୍ଟିକୁଲାର ମନ୍ତ୍ର ନାହିଁ, କେତେ ଗୁଡ଼ାଏ ମନ୍ତ୍ର ଅଛି, ଶ୍ରୀ ଗଣେଶଙ୍କର ସ୍ତୋତ୍ର ମଧ୍ୟ ଅଛି, ପଢ଼ିବେ। ଯଦି କିଛି ବି ଜାଣିନାହାନ୍ତି, ତାହେଲେ ଓମ୍ ଗମ୍ ଗଣପତାୟ ନମଃ ଏହି ମନ୍ତ୍ରକୁ 5 ଥର ବୋଲିଦେବେ। ଜାଣିଛନ୍ତି ବହୁତ ଭଲ, ନ ଜାଣିଲେ ଓମ୍ ଗମ୍ ଗଣପତାୟ ନମଃ କହିଦେବେ। ସନ୍ଧ୍ୟା, ସକାଳେ କହିଥିବେ, ପୁଣି ସନ୍ଧ୍ୟା ଦେଲା ଟାଇମରେ କହିଦେବେ। ତାପରେ ସେ ଦୁବଟାକୁ ଆଣିବେ, ଆଣିକି ନିଜ ଛୁଆର ମୁଣ୍ଡରେ ଏମିତି 5 ଥର ବୁଲେଇ ଦେବେ ମନସ୍କାମନା କହିକି, ତକିଆ ତଳେ ଥୋଇଦେବେ। ସିଏ ରାତି ସାରା ସେମିତି ଥିବ ତକିଆ ତଳେ। ଯଦି କୋଉ ଛୁଆ ଦୁଷ୍ଟ ହଉଥିବେ, ରାଗିବେ, ତକିଆ ତଳେ, ଗଦି ତଳେ ବି ଥୋଇଦେବେ। ଥୋଇକି ତାକୁ କ'ଣ କରିବେ? ତା ପରଦିନ ସକାଳେ ନେଇକି ଗଛ ମୂଳେ ପକେଇଦେବେ। ଏମିତି କରିକି 21ଟା ବୁଧବାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ମାଇଣ୍ଡ ସ୍ଥିର ରହିବ ଛୁଆମାନଙ୍କର। ଆଉ ଗୋଟିଏ କଥା କରିବେ, ଶୋଇ ସାରିଲା ପରେ ମୁଣ୍ଡକୁ ଟିକେ ଆଉଁସି ଦେବେ, ସବୁ କଥା କହିବେ, ଭଲ ଭଲ କଥା କହିବେ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ସମସ୍ତଙ୍କର କାମରେ ଲାଗିବ। ଯଦି ସମସ୍ତଙ୍କୁ ଭଲ ଲାଗିବ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖିବେ।